କଳିଙ୍ଗ ଯୁଦ୍ଧର ସତ୍ୟତା। ନମସ୍କାର, ଆସନ୍ତୁ ଜାଣିବା ସେହି ଓଡ଼ିଶା ଇତିହାସର ସେହି ଯୁଦ୍ଧ ବିଷୟରେ, ଯାହା କେବଳ ଗୋଟେ ରାଜ୍ୟର ନୁହଁ, ଜଣେ ଶକ୍ତିଶାଳୀ ସମ୍ରାଟଙ୍କର ଜୀବନକୁ ମଧ୍ୟ ପରିବର୍ତ୍ତନ କରିଦେଇଥିଲା। ତାହା ହେଉଛି କଳିଙ୍ଗ ଯୁଦ୍ଧ। କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 161 ମସିହାରେ ମୌର୍ଯ୍ୟ ସାମ୍ରାଜ୍ୟର ରାଜା ଅଶୋକ ଏବଂ ସ୍ୱାଧୀନ କଳିଙ୍ଗ ରାଜ୍ୟ ମଧ୍ୟରେ ହୋଇଥିଲା। ସେତେବେଳର କଳିଙ୍ଗ ଆଜିର ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ନେଇ ଗଠିତ ଏକ ସମୃଦ୍ଧ ରାଜ୍ୟ। ସେ କଳିଙ୍ଗର ଲୋକମାନେ ବହୁତ ସାହସୀ, ଦେଶପ୍ରେମୀ ଏବଂ ପରିଶ୍ରମୀ ଥିଲେ। ସେମାନେ କୌଣସି ବାହ୍ୟ ଶାସକଙ୍କ ଅଧୀନରେ ରହିବାକୁ ଚାହୁଁନଥିଲେ। ମୌର୍ଯ୍ୟ ସାମ୍ରାଜ୍ୟର ରାଜା ଅଶୋକ ତାଙ୍କର ବିଶାଳ ମୌର୍ଯ୍ୟ ସାମ୍ରାଜ୍ୟକୁ ଆହୁରି ବିସ୍ତାର କରିବା ପାଇଁ ଚାହୁଁଥିଲେ। ତେଣୁ ମୌର୍ଯ୍ୟ ସାମ୍ରାଜ୍ୟର ସମସ୍ତ ଭୂଭାଗ ଅଶୋକଙ୍କ ଅଧୀନରେ ଥିଲା, କିନ୍ତୁ କଳିଙ୍ଗ ଥିଲା ସ୍ୱାଧୀନ ରାଜ୍ୟ। ସେହି କାରଣରୁ ସେ କଳିଙ୍ଗ ଉପରେ ଆକ୍ରମଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତାପରେ ଆରମ୍ଭ ହୋଇଥିଲା ଏକ ଘମାଘୋଟ ଯୁଦ୍ଧ, ଯେଉଁ ଯୁଦ୍ଧରେ ଅନେକ ସୈନିକ ପ୍ରାଣ ହରାଇଥିଲେ ଆଉ ଯୁଦ୍ଧକ୍ଷେତ୍ର ରକ୍ତରେ ଲାଲ ହୋଇଯାଇଥିଲା। ଏହିସବୁ ଦୃଶ୍ୟ ଅଶୋକଙ୍କ ମନରେ ଅଶୋକଙ୍କ ମନରେ ମନକୁ ବହୁତ ବିଚଳିତ କରିଦେଇଥିଲା। ଫଳରେ ଅଶୋକ ବୌଦ୍ଧ ଧର୍ମ ଅଶୋକ ହିଂସାର ପଥ ଛାଡ଼ି ବୌଦ୍ଧ ଧର୍ମର ପଥକୁ ଆପଣାଇଥିଲେ ଏବଂ ବୌଦ୍ଧ ଧର୍ମର ପ୍ରସାର ପ୍ରସାରରେ ନିଜକୁ ନିୟୋଜିତ କରିଦେଇଥିଲେ। ସେଥିପାଇଁ କୁହାଯାଏ, କଳିଙ୍ଗ ଯୁଦ୍ଧ ଏକ ଯୁଦ୍ଧ ନୁହେଁ, ବରଂ ମାନବତାର ବିଷୟ ଏକ ଅମର ଅଧ୍ୟାୟ। ରାଜ୍ୟର ରାଜା ଅଶୋକ ଏବଂ ସ୍ୱାଧୀନ କଳିଙ୍ଗ ରାଜ୍ୟ ମଧ୍ୟରେ ହୋଇଥିଲା। ସେତେବେଳର କଳିଙ୍ଗ ଆଜିର ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ନେଇ ଗଠିତ ଏକ ସମୃଦ୍ଧ ରାଜ୍ୟ। ସେ କଳିଙ୍ଗର ଲୋକମାନେ ବହୁତ ସାହସୀ, ଦେଶପ୍ରେମୀ ଏବଂ ପରିଶ୍ରମୀ ଥିଲେ। ସେମାନେ କୌଣସି ବାହ୍ୟ ଶାସକଙ୍କ ଅଧୀନରେ ରହିବାକୁ ଚାହୁଁନଥିଲେ। ମୌର୍ଯ୍ୟ ସାମ୍ରାଜ୍ୟର ରାଜା ଅଶୋକ ତାଙ୍କର ବିଶାଳ ମୌର୍ଯ୍ୟ ସାମ୍ରାଜ୍ୟକୁ ଆହୁରି ବିସ୍ତାର କରିବା ପାଇଁ ଚାହୁଁଥିଲେ। ତେଣୁ ମୌର୍ଯ୍ୟ ସାମ୍ରାଜ୍ୟର ସମସ୍ତ ଭୂଭାଗ ଅଶୋକଙ୍କ ଅଧୀନରେ ଥିଲା, କିନ୍ତୁ କଳିଙ୍ଗ ଥିଲା ସ୍ୱାଧୀନ ରାଜ୍ୟ। ସେହି କାରଣରୁ ସେ କଳିଙ୍ଗ ଉପରେ ଆକ୍ରମଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତାପରେ ଆରମ୍ଭ ହୋଇଥିଲା ଏକ ଘମାଘୋଟ ଯୁଦ୍ଧ, ଯେଉଁ ଯୁଦ୍ଧରେ ଅନେକ ସୈନିକ ପ୍ରାଣ ହରାଇଥିଲେ ଆଉ ଯୁଦ୍ଧକ୍ଷେତ୍ର ରକ୍ତରେ ଲାଲ ହୋଇଯାଇଥିଲା। ଏହିସବୁ ଦୃଶ୍ୟ ଅଶୋକଙ୍କ ମନରେ ଅଶୋକଙ୍କ ମନରେ ମନକୁ ବହୁତ ବିଚଳିତ କରିଦେଇଥିଲା। ଫଳରେ ଅଶୋକ ବୌଦ୍ଧ ଧର୍ମ ଅଶୋକ ହିଂସାର ପଥ ଛାଡ଼ି ବୌଦ୍ଧ ଧର୍ମର ପଥକୁ ଆପଣାଇଥିଲେ ଏବଂ ବୌଦ୍ଧ ଧର୍ମର ପ୍ରସାର ପ୍ରସାରରେ ନିଜକୁ ନିୟୋଜିତ କରିଦେଇଥିଲେ। ସେଥିପାଇଁ କୁହାଯାଏ, କଳିଙ୍ଗ ଯୁଦ୍ଧ ଏକ ଯୁଦ୍ଧ ନୁହେଁ, ବରଂ ମାନବତାର ବିଷୟ ଏକ ଅମର ଅଧ୍ୟାୟ।